ନମସ୍କାର, ଜୟ ଜଗନ୍ନାଥ, ଜୟ ଭୈରବ ବାବା, ଜୟ ମା ତାରିଣୀ। କେଉଁଝରର ଏକ୍ସପ୍ଲୋରେସନରେ ଆଜି ଆମେ ବୁଲିବା ରିମୁଳି, ଯିଏକି ଗୋଟେ ଛୋଟିଆ ମାର୍କେଟ। ଚାଲନ୍ତୁ ବୁଲିବା ରିମୁଳି। ତ ରିମୁଳିରେ ମୁଁ ଆଜି ଆପଣଙ୍କୁ ତିନିଟା ଜିନିଷ ଦେଖେଇବି। ଗୋଟେ ହେଲା ରିମୁଳିର ରଥଯାତ୍ରା, ଦେନ୍ ୱିକଲି ହାଟ ଯେଉଁଟାକି ମିକ୍ସ ଅଫ୍ ଆଦିବାସୀ ହାଟ, ବହୁତ ଖୁସି ଲାଗିବ। ଦେନ୍ ଗୋଟେ ଛୋଟ ମନ୍ଦିର, ରିମୁଳି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ପ୍ରଥମେ ବୁଲିବା ରଥଯାତ୍ରା। ଯେହେତୁ ମୁଁ ପୁରୀ ଡିଷ୍ଟ୍ରିକ୍ଟର, ତ ମୋ ପାଇଁ ଏ ରଥଯାତ୍ରା ଗୋଟେ ନିଆରା ଲାଗିଲା, ବହୁତ ଅଲଗା ଅଲଗା ଲାଗିଲା। ଆଉ କ'ଣ ପାଇଁ ଏମିତି ଲାଗିଲା, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଯେଉଁଠି ଆକ୍ଚୁଆଲି ରଥଯାତ୍ରା ହୁଏ ସେଇଟା ରିମୁଳିର ବସଷ୍ଟାଣ୍ଡ, ଟ୍ରକ୍ ଗୁଡ଼ା ବି ସେଇଠି ପାର୍କ ହୁଅନ୍ତି। ତ ସେଇଠୁ ରଥ ଟଣାଯାଏ ରିମୁଳି ମନ୍ଦିର ପର୍ଯ୍ୟନ୍ତ। ସ୍ପେସିଫିକ୍ ଗୁଣ୍ଡିଚା ମନ୍ଦିର ସେମିତି ନାହିଁ। ତ ଦେଖନ୍ତୁ କାହିଁକି ନିଆରା ଲାଗିଲା। ଏଠି ରଥଯାତ୍ରା ଏରିଆରେ ହାଣ୍ଡିଆ ବିକ୍ରି ହେଉଛି, ବାକି ଫାଷ୍ଟ ଫୁଡ଼୍ ବି ଅଛି, ନନଭେଜ୍ ବି ବିକ୍ରି ହେଉଛି। ଲୋକମାନେ ଏଠି ହାଣ୍ଡିଆ ପିଉଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଏଇଠି ରଥ ମାନେ ଭଗବାନଙ୍କୁ ପ୍ରସ୍ତୁତ କରାଯାଉଛି, ସଜେଇ ଦିଆଯାଉଛି। ଦେନ୍ ଏଠି ଏମିତି ଛୋଟ ଟାଇପ୍ର ମେଳା ଟାଇପ୍ର ସବୁ ପଡ଼ିଛି, ଜିନିଷ ଯାହା ବି ବିକ୍ରି କରାହେଉଛି। ଦେନ୍ ଏଠି ଦେଖନ୍ତୁ ରଥ ଆସିଲା। ତ ଏଠି ରଥରେ ଠାକୁରଙ୍କୁ ରଖାଯିବ। ତାପରେ ଏଇଠୁ ରଥ ଟଣା ଆରମ୍ଭ ହେବ। ଏଇଠୁ 501 କିଲୋମିଟର ଭିତରେ ହେବ ରିମୁଳି ମନ୍ଦିର, ସେ ପର୍ଯ୍ୟନ୍ତ ଠାକୁର ଯିବେ। ଦେଖନ୍ତୁ, ତାଙ୍କର ବି ଏଠି ରାଜାର ପରମ୍ପରା ରହିଛି। ତ ରାଜା ଆସି ଛେରା ପହଁରା କରିବା, ଦେନ୍ ରଥରେ ଠାକୁରଙ୍କୁ ବିଜେ କରି ରଥ ଟଣାଯିବ। ତ ଗୋଟେ ଲୋକମାନେ ଏଠି ନିଆରା, ଏଠି ଫାଷ୍ଟଫୁଡ଼ ଦୋକାନ ଦେଖନ୍ତୁ। ଫାଷ୍ଟଫୁଡ଼ ଖାଇକିରି ବି ଲୋକମାନେ ଠାକୁର ଦର୍ଶନ କରିକି ଯାଉଛନ୍ତି। ଏଇଟା ଦେଖନ୍ତୁ ରିମୁଳି ହାଟ। ଏଇଟା ତ ମୋତେ ବହୁତ ନିଆରା ଲାଗିଲା। ବହୁତ ପୁରୁଣା ଜିନିଷ, ସଢ଼େଇ, ସାବୁନ ହେଇଗଲା, ବହୁତ ପୁରୁଣା ଗାଁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଦେନ୍ କୁକୁଡ଼ା ମାର୍କେଟ ହାଟ ଦେଖନ୍ତୁ। ଏଠି କୁକୁଡ଼ାକୁ, ଦେଶୀ କୁକୁଡ଼ା ଗୁଡ଼ାକୁ କେମିତି ସୂତାରେ ବାନ୍ଧିକିରି ଆଣି ବିକୁଛନ୍ତି, କୁକୁଡ଼ା, ବତକ, ଏମିତି ବହୁତ ଜିନିଷ ଅଛି। ଆଉ କେତେବେଳେ ଭଲ ଭାବରେ ହାଟ ଟିକେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, କ୍ୟାମେରାର ଭ୍ୟୁ ବି ଭଲସେ ଆଣିବି। ତ ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ବି ଲାଗିବ। ଯଦି କେବେ ଯାଉଛନ୍ତି ତ ଆପଣ ଏଇଠି ମଣ୍ଡେ ହାଟ ପଡ଼େ, ତ ଆପଣ ଦେଖିପାରିବେ। ଏବେ ଦେଖିବା ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଛୋଟ ମନ୍ଦିର। ଏ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ତ ଏଇ ମନ୍ଦିର ପ୍ରାଙ୍ଗଣରେ ଅଲଗା ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛନ୍ତି। ଏଇଠି ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିର, ବହୁତ ସୁନ୍ଦର ହେଇଛି, ଛୋଟ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ ମନ୍ଦିରର ପରିବେଶ, ମନ୍ଦିରର କଳାକୃତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ମୁଁ ଏଠି ଆଉ କିଛି କହୁନି, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗିଥିବ। ଏବେ ଦେଖନ୍ତୁ ମନ୍ଦିରର ପ୍ରାଙ୍ଗଣ, ଗୋଟେ ଛୋଟିଆ ପାର୍କ ଟାଇପ୍ର ହେଇଛି, ବହୁତ ସୁନ୍ଦର। ତୁଳସୀ ଗଛ, ଅଁଳା ଗଛ। ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣଙ୍କର ଗଜାନନଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ତ ବୁଲିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଶାନ୍ତ ପରିବେଶ, ଏତେ ଗହଳି ବି ନାହିଁ। ଆଶା କରୁଛି ଅଳ୍ପ ବହୁତ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଗକୁ ମଧ୍ୟ ଚେଷ୍ଟା କରିବି ଏହିପରି କିଛି ନୂଆ ଏବଂ ନୂଆ ଜାଗା ଏବଂ ଚଳଣି ଉପରେ କିଛି ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ। ଜୟ ଭୈରବ ବାବା, ଜୟ ମା ତାରିଣୀ, ଜୟ ଜଗନ୍ନାଥ।